ମହାମାରୀ କାଳରେ ନିଜର ବଦାନ୍ୟତା ଦେଖାଇଲେ ଦମ୍ପତି। ଅଭାବରେ ଥାଇ ବି ଦୂର କଲେ କୋଭିଡ୍ ରୋଗୀଙ୍କ ଆବଶ୍ୟକତା। ଗହଣା ବନ୍ଧା ରଖି ହସ୍ପିଟାଲକୁ ଦାନ କଲେ ଶହେଟି ପଙ୍ଖା। ମାନବ ସେବା କରି ଏପରି ଅନନ୍ୟ ଉଦାହରଣ ସୃଷ୍ଟି କଲେ କୋଏମ୍ବାଟୁରର ଦମ୍ପତି। ଅନ୍ୟମାନଙ୍କ ପାଇଁ ସାଜିଲେ ଆଦର୍ଶ। କଥାରେ ଅଛି, ମାନବ ସେବା ମାଧବ ସେବା। ମାନବ ସେବା ମାଧ୍ୟମରେ ଈଶ୍ୱରଙ୍କ ସେବା କରାଯାଏ, ଏହି କଥାକୁ କାମରେ ପରିଣତ କରି ଦେଖାଇଛନ୍ତି ତାମିଲନାଡୁ କୋଏମ୍ବାଟୁରର ଏହି ଦମ୍ପତି। ନିଜେ ଅଭାବରେ ଥିଲେ ବି ପୂରଣ କରିଛନ୍ତି ଅନ୍ୟମାନଙ୍କର ଅଭାବ। କରୋନା ସମୟରେ କୋଏମ୍ବାଟୁରରେ ଥିବା ଏକ ESI ହସ୍ପିଟାଲ ଏବଂ ସରକାରୀ ମେଡିକାଲ କଲେଜକୁ କୋଭିଡ୍ ହସ୍ପିଟାଲରେ ପରିଣତ କରାଯାଇଛି। ସଂକ୍ରମଣ କମାଇବାକୁ ସେଠାରେ ବାରଣ ରହିଛି ଏୟାର କଣ୍ଡିସନ ବ୍ୟବହାର ଉପରେ। ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ସରକାରଙ୍କୁ ନିବେଦନ କରିଥିଲେ 300 ଫ୍ୟାନ୍ ଯୋଗାଇବା ପାଇଁ, ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ତାହା ଯୋଗାଇ ଦେଇଥିଲେ। ତେବେ ଦିନକୁ ଦିନ ସେଠାରେ ବଢି ଚାଲିଥିଲା କୋଭିଡ୍ ରୋଗୀଙ୍କ ସଂଖ୍ୟା, ପୁଣି ଦରକାର ପଡିଥିଲା ଅଧିକ ଫ୍ୟାନ୍। ସେଥିପାଇଁ ESI ହସ୍ପିଟାଲ ତରଫରୁ ପବ୍ଲିକକୁ ନିବେଦନ କରାଯାଇଥିଲା ସହଯୋଗ ପାଇଁ। ତେବେ ଅନ୍ୟ କେହି ସହଯୋଗ ପାଇଁ ଆଗେଇ ଆସିବା ପୂର୍ବରୁ ଆଗେଇ ଆସିଥିଲେ ପତି ପତ୍ନୀ ଦୁଇ ଜଣ। ସେମାନଙ୍କ ପାଖରେ ଅର୍ଥ ନଥିଲା କିଛି ସହଯୋଗ କରିବା ପାଇଁ, ମାତ୍ର ମନ ଭିତରେ ଥିଲା ସେବା କରିବାର ଇଚ୍ଛା ଆଉ ଆଗ୍ରହ। ସେହି ସେବା କରିବାର ମନୋବୃତ୍ତିକୁ ନେଇ ଶେଷରେ ସେମାନେ ନିଜର ଗହଣା ବନ୍ଧା ପକାଇ ବ୍ୟାଙ୍କରୁ ଆଣିଥିଲେ 2,20,000 ଟଙ୍କା ଏବଂ ସେଥିରେ କିଣିଥିଲେ 100 ଫ୍ୟାନ୍। ଫ୍ୟାନ୍ ଗୁଡ଼ିକୁ ଟ୍ରକ୍ରେ ଲଦି ପହଞ୍ଚିଥିଲେ ହସ୍ପିଟାଲରେ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କ ଆର୍ଥିକ ଅବସ୍ଥା ଜାଣିବା ପରେ ପଙ୍ଖା ନେବାକୁ ମନା କରିଥିଲେ ଏବଂ ପରାମର୍ଶ ଦେଇଥିଲେ ସେ ସବୁ ଫେରାଇ ଦେବା ପାଇଁ। ତେବେ ଦମ୍ପତି ଅନୁରୋଧ କରିଥିଲେ ସେମାନଙ୍କର ଅଭାବ ସତ୍ତ୍ୱେ ସେପରି କୌଣସି ସମସ୍ୟା ହେବନି ଘର ଚଳାଇବା ପାଇଁ। କେବଳ ଏତିକି ନୁହେଁ, ସେମାନେ ନିଜ ନାମ ମଧ୍ୟ ପ୍ରକାଶ କରିବାକୁ ମନା କରିଦେଇଥିଲେ। ତେବେ ମହିଳା ଜଣକ 30 ବୟସ୍କ ରେବତୀ ଏବଂ ତାଙ୍କ ସ୍ୱାମୀ 40 ବୟସ୍କ ରାଜେଶ ବୋଲି ଜଣାପଡ଼ିଛି। ସେମାନଙ୍କର ଏହି ବଦାନ୍ୟତାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଜିଲ୍ଲାପାଳ ଏସ୍ ନାଗରାଜନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।